କଣ ହେଲା? ବୋଧେ ମୂଷା ଫୁଷା ତାଟିଆ ଫାଟିଆ ପକଉଛନ୍ତି। ତମେ ରୁହ ମୁଁ ଦେଖିକି ଆସୁଛି। ଶଶୀଲତା କଣ ହେଲା? ନାଇଁ ନାଇଁ କିଛି ନାହିଁ। ସେ ମୂଷା ଗାତରେ ଭୁଲରେ ଚୁଚୁନ୍ଦ୍ରାଟା ପଶିଗଲା ତ ସେ ତାଙ୍କ ଭିତରେ ଗୁଡିଆ ଗୁଡି ହଉଛନ୍ତି। କେତେ ଥର ମନା କରିବି ସେ ଚୁଚୁନ୍ଦାକୁ ତମେ ମୂଷା ଗାତରେ ପଶିବନି। ଏଇ ଯୋଉ ପଦ ଗାତରେ ପଶିବା ଜମାଟା ମତେ ଭଲ ଲାଗିନି। କିନ୍ତୁ ପଦ ଗାତରେ ପଶିବ ତମେ ଆଉ କଣ ଗୋତରା ଖାଇବୁ ଆମେ? ତ ଗୋତରା ତମେ ଖାଇବ ନା ଆଉ। ହଉ ସେ ମୂଷାକୁ ମନା କରିଦିଅ, ସିଏ ଆଉ ଚୁଚୁନ୍ଦା ଗାତକୁ ବନେଇବେନି। ତମ ଦି ଜଣଙ୍କୁ ମନା କରିଥିଲି ଭାଇ ଥିଲା ବେଳେ ଘରକୁ ଆସିବନି। ଆସିଲ ତ ଆସିଲ ପୁଣି ରାତି ଅଧରେ ଆସିଛ। ଭାଉଜ କଥା କଣ କି